ଗୋଟେ କହାବତ ଅଛି ଆମେରିକାରେ, ଆମେରିକା ଇଜ୍ ଗ୍ରେଟ୍, ଦ୍ୟାଟ୍ ଇଜ୍ ନଟ୍ ଦ ରିଜନ୍ ଆଜ୍ ଟୁ ହ୍ୱାଇ ଆମେରିକା ହାଜ୍ ନମ୍ବର ଅଫ୍ ହାଇୱେଜ୍, ବିକଜ୍ ଆମେରିକା ହାଜ୍ ଗୁଡ୍ ହାଇୱେଜ୍, ଦ୍ୟାଟ୍ ଇଜ୍ ହ୍ୱାଇ ଆମେରିକା ଇଜ୍ ଅ ରିଚ୍ କଣ୍ଟ୍ରି। ଆମେରିକାରେ ବହୁ ରାଜମାର୍ଗ ଅଛି, ସେଥିପାଇଁ ଆମେରିକା ଆଗକୁ ବଢ଼ିଛି। ଆଜି ଆମେ ସମଗ୍ର ଭାରତ ବର୍ଷ ବିଶ୍ୱକୁ ଟକ୍କର ଦେଉଛୁ ରାଜମାର୍ଗ ନିର୍ମାଣରେ। 208% ବୃଦ୍ଧି ହେଇଛି 2014 ପରେ ନରେନ୍ଦ୍ର ମୋଦିଙ୍କ ଆସିବା ପରେ ରାଜମାର୍ଗ ନିର୍ମାଣରେ, ଯେଉଁଠି ଆଗରୁ 10-12 କିଲୋମିଟର ପ୍ରତିଦିନ ରାଜମାର୍ଗ ନିର୍ମାଣ ହେଉଥିଲା, ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 37 କିଲୋମିଟରରୁ 40 କିଲୋମିଟର 40 କିଲୋମିଟର ହାରାହାରି ଆଜି ରାଜମାର୍ଗର ନିର୍ମାଣ ନରେନ୍ଦ୍ର ମୋଦି କରିକି ଦେଖାଇଛନ୍ତି। ଇଏ ସାଧାରଣ କଥା ନୁହେଁ। ଏୟାରପୋର୍ଟ ଯେବେଠୁ ଭାରତବର୍ଷ ସ୍ୱାଧୀନ ହୋଇଛି, ମାତ୍ର 74 ଏୟାରପୋର୍ଟ ଭାରତବର୍ଷରେ ଥିଲା, ଆଜି ଆମେ ଗର୍ବ କହିପାରିବୁ କି ଆଜି 148 ଏୟାରପୋର୍ଟ ନରେନ୍ଦ୍ର ମୋଦି ନିର୍ମିତ କରିଛନ୍ତି ଭାରତବର୍ଷରେ। ଇଏ ଭାରତବର୍ଷର ବିକାଶର ଗାଥା ଥିଲା, ଅନେକ ଗାଥା ଅଛି, ଗାଥା କହିଲେ ସରିବ ନାହିଁ। କିନ୍ତୁ କିଛି ଓଡ଼ିଶା ପରିପ୍ରେକ୍ଷୀରେ ବି କହିବା ଆଜି ମୋ ପକ୍ଷରେ ଉଚିତ ହେବ, ଯେହେତୁ ମୁଁ ଓଡ଼ିଶାର ପୁଣ୍ୟ ଭୂମିରେ ମହାପ୍ରଭୁ ଜଗନ୍ନାଥଙ୍କ ଭୂମିରେ ବସିଛି। ଆଜି ମୁଁ ଏ ମଞ୍ଚରୁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କି ସେ ଆମ ସମସ୍ତଙ୍କର ଓଡ଼ିଶାର ଗୌରବ, ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରୋଜେକ୍ଟ କଲେ। ଆଜି ସିଏ ପାର୍ଟିର ଉର୍ଦ୍ଧ, ସମଗ୍ର ଦେଶର ରାଷ୍ଟ୍ରପତି ଅଛନ୍ତି, ଆମ ପାଇଁ ଗୌରବର ବିଷୟ, ବହୁ ବଡ଼ ବିଷୟ। ଆ ପାଇଁ ଧନ୍ୟବାଦ ପ୍ରାର୍ଥୀ ନରେନ୍ଦ୍ର ମୋଦି, ତାଙ୍କର ଭଲ ପାଇବା ଓଡ଼ିଶା ପ୍ରତି, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏଇଥିରେ ପ୍ରଦର୍ଶିତ ହେଉଛି। 44 ଓଡ଼ିଆଙ୍କୁ ଯେଉଁଭଳି ଭାବେ ପଦ୍ମ ପୁରସ୍କାରରୁ ସମ୍ମାନିତ ଭାରତ ସରକାର କରିଛି, ତାହା ମଧ୍ୟ ଓଡ଼ିଶା ପ୍ରତି ନରେନ୍ଦ୍ର ମୋଦିଙ୍କର ଯେଉଁ ସଫ୍ଟ କର୍ଣ୍ଣର ଅଛି ତାହା ପ୍ରଦର୍ଶିତ କରୁଛି। 3-3 ଆମର କେନ୍ଦ୍ରୀୟ ମନ୍ତ୍ରୀ ଓଡ଼ିଶାରୁ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଆମର ଅଶ୍ୱିନୀ ବୈଷ୍ଣବ, ଆମର ମୟୂରଭଞ୍ଜର ପୁତ୍ର, ଯେଉଁଭଳି ଭାବେ ଆଜି 3-3 କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି, ଇଏ ଆମ ପାଇଁ ଗୌରବର ବିଷୟ। ଏଭଳି ଭାବେ ଓଡ଼ିଆଙ୍କୁ କେବେ ବି କେନ୍ଦ୍ରରେ ଆ ପୂର୍ବତନ ସରକାର କେବେ ବି ପ୍ରୋଜେକ୍ଟ କରିନଥିଲେ, ତାହା ପାଇଁ ଆଜି ଓଡ଼ିଆ ଲୋକ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛନ୍ତି। କେବଳ ଏତିକି ନୁହେଁ, ଅନେକ ଯୋଜନା ମାଧ୍ୟମରେ ଓଡ଼ିଶାର ମା ଭଉଣୀ ଆଉ ଓଡ଼ିଶାର ଆମର ଜନତାଙ୍କ ପାଇଁ ନରେନ୍ଦ୍ର ମୋଦି ଚିନ୍ତା କରିଛନ୍ତି, କାମ କରିଛନ୍ତି। ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଲକ୍ଷେ ମା ଭଉଣୀଙ୍କ ଜୀବନ କେମିତି ଆମେ ଠିକ୍ କରିବା, ତାହା ପାଇଁ ଗ୍ୟାସ୍ ସିଲିଣ୍ଡର ପଠାଇବାର କାମ କରିଛନ୍ତି। ଓଡ଼ିଶାରେ ସୌଭାଗ୍ୟ ଯୋଜନା ମାଧ୍ୟମରେ ନରେନ୍ଦ୍ର ମୋଦି 26 ଲକ୍ଷ ଓଡ଼ିଆମାନଙ୍କ ଜୀବନରେ ବିଜୁଳି ନେଇକି ଆସିଛନ୍ତି, ଇଲେକ୍ଟ୍ରିଫିକେସନ୍ ତାଙ୍କ ଘରକୁ କରିଛନ୍ତି, ତାଙ୍କ ଘରକୁ ଆଲୋକିତ ଏବଂ ପ୍ରକାଶିତ କରିଛନ୍ତି।